ବିଜେଡିରେ ଆହୁରି ତେଜିଲା ସୌମ୍ୟ ଝଡ଼। ବିବାଦୀୟ ସମ୍ପାଦକ ଏବଂ ଦଳ ବିରୋଧୀ ମନ୍ତବ୍ୟ ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ବିଜେଡି ନେଇଛି ଆକ୍ସନ। ବିଜେଡି ଉପସଭାପତି ପଦରୁ ସୌମ୍ୟଙ୍କୁ ହଟାଇ ଦିଆଯାଇଛି। ସୌମ୍ୟଙ୍କୁ ଉପସଭାପତି ପଦରୁ ହଟାଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏନେଇ ବିଜେଡି ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିବାଦୀୟ ସମ୍ପାଦକୀୟକୁ ନେଇ ସୌମ୍ୟରଞ୍ଜନ ଦଳ ଭିତରୁ ପ୍ରବଳ ସମାଲୋଚନାର ଶିକାର ହେବା ପରେ ତାଙ୍କ ସ୍ୱର ନରମି ନଥିଲା। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣପ୍ରକାଶ ଦାସ ଟ୍ୱିଟ୍ କରି କହିଛନ୍ତି, ଯେଉଁଠି କୃତଜ୍ଞତା ନଥାଏ ସେଠାରେ ଈଶ୍ୱର ମଧ୍ୟ ସହାୟତା କରନ୍ତି ନାହିଁ। ବିଜେଡି ସାଂସଦ ଅମର ପଟ୍ଟନାୟକ ଏବଂ ସତ୍ପ୍ରୀତ ପାତ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ହରାଇଛନ୍ତି ସୌମ୍ୟରଞ୍ଜନ। ସାଧାରଣ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଛନ୍ତି, ଏଣେ ସୌମ୍ୟ ଯେଉଁ ଅଭିଯୋଗ ଆଣୁଛନ୍ତି ତାହା ଠିକ୍ ନୁହେଁ। ଜଣେ ଲୋକ ଯଦି ଦଳ ଭିତରେ ରହି ଦଳକୁ ବ୍ଲାକମେଲ କରିବ, କାହିଁକି ତାଙ୍କର ନିଜର ଯେଉଁ ଅଭିଳାଷ ଅଛି ସେଟା ଚରିତାର୍ଥ ହେଲାନି ବୋଲି ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ପସନ୍ଦ କରିନାହାନ୍ତି, ତା ଉପରେ ଆକ୍ସନ ନିଆଯାଇଛି। ଆଉ ମୋ ମତରେ ସେ ତାଙ୍କର ବିଧାୟକ ପଦରୁ ଇସ୍ତଫା ଦେଇଦେବା କଥା, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ସେ ହାରିସାରିଛନ୍ତି। ସୌମ୍ୟ ବାବୁ କହୁଥିଲେ କି ତାଙ୍କର ଦଳର ନେତା ନେତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଭେଟୁନାହାନ୍ତି। ମୁଁ ସେଇଟାରେ କହିବା ପାଇଁ ଚାହେଁ କି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆମର ଯେତେବେଳେ କିଛି କହିବାର ଅଛି ସେଥିରେ କୌଣସି ଅସୁବିଧା ହେଉ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଭାଜନ ନାହାନ୍ତି, ଯେତେବେଳେ ତାଙ୍କ ଉପରେ ଆଉ ଆସ୍ଥା ନାହିଁ ସେତେବେଳେ ସୌଜନ୍ୟତା ଏଇଟା କହୁଛି ଯେ ସିଏ ତାଙ୍କର ଏମ୍ଏଲ୍ଏ ପଦରୁ ଇମିଡିଏଟ୍ଲି ରିଜାଇନ୍ କରନ୍ତୁ। ଆମେ ଆଶା କରୁଛୁ ସେ ଇମିଡିଏଟ୍ଲି ରିଜାଇନ୍ କରିବେ। ଯଦି ସିଏ ଦଳ ବିରୋଧୀ କାର୍ଯ୍ୟକ୍ରମ ଏ ପ୍ରକାର ଭାବରେ ଚାଲୁ ରଖିବେ ନିଶ୍ଚୟ ଆଗାମୀ ଦିନମାନଙ୍କରେ ୟାଠାରୁ ବଡ଼ କାର୍ଯ୍ୟ କରାଯିବ। କାର୍ଯ୍ୟାନୁଷ୍ଠାନ ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ସୌମ୍ୟରଞ୍ଜନ। କହିଛନ୍ତି, ଉପସଭାପତି ପଦ ହରାଇବା ପରେ ସେ କିଛି ହରାଇବା ଭଳି ଭାବୁନାହାନ୍ତି, କାରଣ ଉପସଭାପତି ଭାବେ ସେ କିଛି କରୁନଥିଲେ। ସଭାପତି ତାଙ୍କୁ ଉପସଭାପତି ନିଯୁକ୍ତି ଦେଇଥିଲେ, ଏବେ ଅନ୍ତର କରିଦେଲେ। ଏହା ସଭାପତିଙ୍କ ଇଚ୍ଛାଧୀନ ବ୍ୟାପାର ଏବଂ ଏଥିରେ କୌଣସି ଅସ୍ୱାଭାବିକ ନାହିଁ। ତେବେ ତାଙ୍କୁ ହଟାଯିବା ନେଇ ଆସିଥିବା ନିର୍ଦ୍ଦେଶନାମାରେ ଦସ୍ତଖତ ଅସଲି ନା ନକଲି ତାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ସୌମ୍ୟରଞ୍ଜନ। ଉପସଭାପତି ପଦ ମୁଁ ହରାଇଲି, ତା ଫଳରେ କିଛି ହରାଇଛି ବୋଲି ମୁଁ ଭାବୁନାହିଁ, କାରଣ ଉପସଭାପତିମାନେ ହିସାବରେ କ'ଣ କରୁଥିଲେ ଯେ ମୁଁ ଆଉ ତାକୁ ହରାଇବ ହିସାବରେ କହିବି। ଅନେକ ଗୁଡ଼ିଏ ପଦପଦବୀରେ ଆମ ଦଳରେ ଅନେକ ଲୋକ ଅଛନ୍ତି, ସେମାନେ ପ୍ରାୟ କିଛି କରନ୍ତି ନାହିଁ, ତେଣୁ ସେ ପଦଟା କେବଳ ଆଳଙ୍କାରିକ ଥିଲା, ତେଣୁ ତାକୁ ମୁଁ ହରାଇବା ହିସାବରେ ଗ୍ରହଣ କରୁନାହିଁ। ମୋତେ ଅନ୍ତର କରିବାର ଯେଉଁ ନିର୍ଦ୍ଦେଶଟି ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ଅଛି ନବୀନ ପଟ୍ଟନାୟକଙ୍କର, କିନ୍ତୁ ପ୍ରକୃତରେ ଏହା ଅଶ୍ଳୀ ଦସ୍ତଖତ କି ନକଲି ଦସ୍ତଖତ ମୋର କାହିଁ ଟିକେ ସନ୍ଦେହ ହେଉଛି। ସୌମ୍ୟଙ୍କ ବିରୋଧରେ ଆକ୍ସନ ଉପରେ ବର୍ଷିଛନ୍ତି ବିରୋଧୀ। ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି, ସୌମ୍ୟଙ୍କୁ ବିଦା କରିବା ଦ୍ୱାରା ବିଜେଡି ଶକ୍ତିଶାଳୀ ହେବ ନାହିଁ। ସୌମ୍ୟ ଦଳକୁ ବ୍ଲାକମେଲ କରିନଥିଲେ, ବରଂ ସମ୍ପାଦକୀୟ ନ ଲେଖିବାକୁ ବିଜେଡି ସୌମ୍ୟକୁ ବ୍ଲାକମେଲ କରୁଥିଲା। ସେପଟେ ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସୌମ୍ୟରଞ୍ଜନ ଦଳ ରାଜ୍ୟ ଓ ଦେଶ ପାଇଁ ଯାହା ଭଲ ଭାବନ୍ତି ତାହା କହନ୍ତି। ନବୀନ ପଦବୀ ଦେଇଥିଲେ ପୁଣି ବାହାର କରିନେଲେ। କଂଗ୍ରେସ ଦଳରେ ଏଭଳି ମନମୁଖୀ କାର୍ଯ୍ୟ ଚାଲେ ନାହିଁ ବୋଲି ଆରୋପ ଆଣିଛନ୍ତି ନିରଞ୍ଜନ। ଜନସାଧାରଣଙ୍କର ମତ, ଜନମତକୁ ସର୍ବସାଧାରଣରେ ପ୍ରକାଶ କରିବା ତାଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ସୌମ୍ୟରଞ୍ଜନ ପଟ୍ଟନାୟକ ସେ କାମ କରିଛନ୍ତି ଏଡିଟର ହିସାବରେ, ଏବଂ ବିଜୁ ଜନତା ଦଳର ନେତାମାନେ ଯେଉଁ କଥା କହୁଥିଲେ ମୋତେ ଲାଗୁଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ବ୍ଲାକମେଲ କରୁଛନ୍ତି ପାର୍ଟିକୁ ବୋଲି। ମୋତେ ଲାଗୁଛି ସୌମ୍ୟରଞ୍ଜନ ପଟ୍ଟନାୟକକୁ ବିଜୁ ଜନତା ଦଳର ନେତାମାନେ ବ୍ଲାକମେଲ କରୁଥିଲେ। ସେ ସୌମ୍ୟଙ୍କୁ ନବୀନ ବାବୁ ଚାହିଁଥିଲେ କି ତାକୁ ଉପସଭାପତି କରିଥିଲେ, ସିଏ ଆଜି କୌଣସି କାରଣବଶତଃ, କାରଣ ଆପଣମାନଙ୍କୁ ଭଲ କି ଜଣା, ସେ ବିଷୟରେ ପ୍ରଶ୍ନ କରିବାର କିଛି ଆବଶ୍ୟକତା ନାହିଁ। ସେପଟେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ପ୍ରଶ୍ନ କରିଛନ୍ତି ଯେ ସୌମ୍ୟରଞ୍ଜନଙ୍କୁ ବିଜେଡି ଅନେକ କିଛି ଦେଇଛି, ବଦଳରେ ସୌମ୍ୟ ଦଳକୁ କ'ଣ ଦେଇଛନ୍ତି? ସୁଯୋଗ ପାଇଲା ପରେ କଲେ କ'ଣ? ସୁଯୋଗ ପାଇଲା ପରେ ଆରମ୍ଭ ହେବ ଆପଣ ମନ୍ତ୍ରୀ ହେବା ପାଇଁ ବ୍ଲାକମେଲ କରିବେ। ଆପଣ ବ୍ଲାକମେଲ କରିବାର ଯଦି ଉଦ୍ଦେଶ୍ୟ ଥିଲା, ନୀତି ନୈତିକତା ଏତେ ବେଶୀ ଚର୍ଚ୍ଚା କରିବାର ଥିଲା, ଆପଣ ଆସିକରି ଜଏନ କଲାବେଳେ ଥରେ ତ ଭାବିନଥିଲେ, ଆପଣ ଜଏନ କଲେ, ଆପଣଙ୍କୁ ସମସ୍ତ ପ୍ରକାର ବ୍ୟାକଅପ୍ ମିଳିଲା। ଆଜି ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ ପଦରୁ ବରଖାସ୍ତ କରାଯାଇଛି। ମୋତେ ତ ଲାଗୁଛି ଯେ ଏତେ ବେଶୀ ପନିସମେଣ୍ଟ ହେଇନାହିଁ, ସେ ନିଜକୁ ସଳଖେଇ ଦିଅନ୍ତୁ, ନହେଲେ ଯାହା ହେବା କଥା ହେବ। କିଛିଦିନ ତଳେ ନିଜ ଖବରକାଗଜର ସମ୍ବାଦରେ ଏକ ବିବାଦୀୟ ସମ୍ପାଦକୀୟ ଲେଖିଥିଲେ ସୌମ୍ୟରଞ୍ଜନ। ସମ୍ପାଦକୀୟର ଶୀର୍ଷକ ଥିଲା ଆତ୍ମବିଭୋର ପ୍ରଶାସକ ଏବଂ ଅସହାୟ ରାଜନେତା, ଯେଉଁ ସମ୍ପାଦକୀୟକୁ ନେଇ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଥିଲା ଛଡ଼। ସୌମ୍ୟ ବିବାଦ ଘେରକୁ ଆସିବା ବେଳେ ତାଙ୍କୁ ଘନ ଘନ ସମାଲୋଚନା କରିଥିଲେ ବିଜେଡି ନେତାଏ।
आ गुळिया पाणीरु फायदा उठाई शासक दल उपरे बर्षेथिले विरोधी। नुआगढ़ नवकिशोर मिश्र और भुवनेश्वर क्यमेरा पर्सन सुशील सुलोचना सुमंत सुंदर राय और अजय मल्लिक महेश प्रसाद नंद न्यूज 18 ओडिया।